ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ପ୍ରେମର ନମସ୍କାର ଜଣାଏ। ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ ଆଉ ଗୋଟେ ବିଷୟ ଚିନ୍ତା କରିବା। ଆପଣମାନେ ଜାଣନ୍ତୁ ଏବଂ ବାଇବଲ ଅଧ୍ୟୟନ କରନ୍ତୁ, ଏହା ହିଁ ଆମର ଲକ୍ଷ୍ୟ। ଆଜି ଆମେ ଆଉ ଗୋଟିଏ ପ୍ରଶ୍ନ ରଖିବା। ସେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ଦେବେ ଏବଂ ଉତ୍ତର କି ପ୍ରକାର ଭାବରେ ଦେବେ, ତାହା ହେଉଛି କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଉତ୍ତର ରଖିବେ ଏବଂ ମତାମତ ଜଣାଇବେ। ଆଜିର ପ୍ରଶ୍ନ ହେଉଛି, ଅବ୍ରାହମ କେତେ ଜଣକୁ ବିବାହ କରିଥିଲେ ଏବଂ ସେହି ସ୍ତ୍ରୀମାନଙ୍କର ନାମ କ'ଣ କ'ଣ? ପୁନର୍ବାର ସେହି ପ୍ରଶ୍ନଟି କହି ରଖିବା ପାଇଁ ଚାହେଁ। ଅବ୍ରାହମ କେତେ ଜଣକୁ ବିବାହ କରିଥିଲେ ଏବଂ ସେହି ସ୍ତ୍ରୀମାନଙ୍କର ନାମ କ'ଣ କ'ଣ ଅଟେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଡେଲି ଯେଉଁ ପ୍ରକାର ବାଇବଲ ପଢ଼ିପାରିବା, ଏଥି ନିମନ୍ତେ ମୁଁ ଆପଣମାନଙ୍କ ନିମନ୍ତେ ଏ ୟୁଟ୍ୟୁବ୍ ମାଧ୍ୟମରେ କେତୋଟି ପ୍ରଶ୍ନ ରଖିବା ପାଇଁ ଚାହୁଁଛି। ତ ସେଇ ପ୍ରଶ୍ନ ଗୁଡ଼ିକର ଆପଣମାନେ ବାଇବଲ ପଢ଼ିବେ। ବାଇବଲ ପଢ଼ିଲା ପରେ ଆପଣମାନେ ଜାଣିବେ ଯେ ଅବ୍ରାହମ କେତେ ଜଣଙ୍କୁ ବିବାହ କରିଥିଲେ। କାରଣ ଆଜିକାଲି ଅନେକ ଲୋକମାନେ ଅଛନ୍ତି, ପ୍ରାୟତଃ ବାଇବଲକୁ ପଢ଼ନ୍ତି ନାହିଁ, ମୋବାଇଲକୁ ୟୁଜ୍ କରନ୍ତି, ମୋବାଇଲରେ ହିଁ ସବୁ କିଛି ଦେଖନ୍ତି। ତେଣୁ ଆପଣମାନେ ଏହି ୟୁଟ୍ୟୁବ୍ ମାଧ୍ୟମରେ ପାଇପାରିବେ ବା ଜାଣି ମଧ୍ୟ ପାରିବେ ଯେ ଅବ୍ରାହମ କେତେ ଜଣକୁ ବିବାହ କରିଥିଲେ। ଯଦି ଆପଣମାନେ ବାଇବଲ ପଢ଼ିବା ପାଇଁ ଇଚ୍ଛା କରୁନାହାନ୍ତି, ତେବେ ଏହି ପ୍ରଶ୍ନକୁ ଜାଣିବା ପାଇଁ, ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣମାନେ ବାଇବଲ ପଢ଼ନ୍ତୁ ଏବଂ ଯାହା ମୁଁ ପ୍ରଶ୍ନ ରଖିଅଛି, ସେହି ପ୍ରଶ୍ନ ଆପଣମାନେ କମେଣ୍ଟ ବକ୍ସରେ ଉତ୍ତର ଦେବେ ଏବଂ କେତେ ଜଣକୁ ବିବାହ କରିଥିଲେ ଏବଂ ସେ ସ୍ତ୍ରୀମାନଙ୍କର ନାମ କ'ଣ କ'ଣ, ତାହା ଆପଣମାନେ ଦେବେ। ତା ସହିତ ବାଇବଲର କେଉଁ ପୁସ୍ତକରେ ଏବଂ କେତେ ପଦ ଏବଂ କେତେ ପର୍ବରେ ସେ ସ୍ତ୍ରୀମାନଙ୍କର ନାମ ଗୁଡ଼ାକ ଲେଖାଯାଇଛି, ତାହା ମଧ୍ୟ ଲେଖିକି ଆପଣମାନେ ନିଶ୍ଚିତ ଜଣାଇବେ। ଆଉ ବିଶେଷ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବାଇବଲ ପଢ଼ନ୍ତୁ ଏବଂ ନୂଆ ନୂଆ ଜ୍ଞାନ ପାଆନ୍ତୁ ଏବଂ ଆତ୍ମିକ ଜ୍ଞାନରେ ବଢ଼ନ୍ତୁ। ଏହା ହିଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା, ପୁଣି କାମନା। ଯାହା ପ୍ରଶ୍ନ ରଖାଯାଇଛି, ସେ ପ୍ରଶ୍ନର କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଜଣାଇବେ ଏବଂ ମୁଁ ଯେମିତି କହିଲି, ଆପଣମାନେ ପ୍ରଶ୍ନକୁ ବୁଝନ୍ତୁ ପ୍ରଥମେ, ତାପରେ ଉତ୍ତରଟି ତିଆରି କରନ୍ତୁ, ଉତ୍ତରଟି ଜାଣନ୍ତୁ, ଉତ୍ତରଟି କମେଣ୍ଟ ବକ୍ସରେ ମତାମତ ଦେବେ ବା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସେହି କମେଣ୍ଟ ବକ୍ସରେ ଯେତେବେଳେ ମତାମତ ଦେଉଛନ୍ତି, ସେହି ସ୍ତ୍ରୀମାନଙ୍କର ନାମ ଗୁଡ଼ାକ ଏବଂ କେଉଁ ପୁସ୍ତକରେ ଏବଂ କେତେ ପର୍ବରେ, କେତେ ପଦରେ, ସେହି ପଦ, ପର୍ବ ଏବଂ ପୁସ୍ତକ ମଧ୍ୟ ଲେଖିବା ପାଇଁ ଚେଷ୍ଟା କରିବେ। ଏବଂ ବାଇବଲ ପଢ଼ିଲେ ହିଁ ଆପଣମାନେ ତାହା ଜାଣିପାରିବେ। ତେଣୁ ବାଇବଲ ପଢ଼ନ୍ତୁ ଏବଂ ଜାଣନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। ପ୍ରେଜ୍ ଦ ଲର୍ଡ।